ହାଇ ଫ୍ରେଣ୍ଡସ୍, ଆରବି ଷ୍ଟଡି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଏକ ନୂତନ ଭିଡ଼ିଓରେ ଆଉ କିଛି ଓଡ଼ିଶା ସମ୍ବନ୍ଧିତ ପ୍ରଶ୍ନ ଉତ୍ତର। ସଇଁତଳା କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର, ଗୋଳାବାରୁଦ କାରଖାନା ପାଇଁ ପ୍ରସିଦ୍ଧ। ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର, ଯୋଡ଼ା, ଯାହା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। 1947 ମସିହା ସୁଦ୍ଧା ଓଡ଼ିଶା କେତେ କିଲୋମିଟର ରେଳପଥ ଥିଲା? ଉତ୍ତର, 1000 କିଲୋମିଟର। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର ବିଭିନ୍ନ ଇଭେଣ୍ଟରେ ଏଇ କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚାରି ପାରନ୍ତି ବା ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଆସିନଥିବ। ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? ଉତ୍ତର, 27.85 ଭାଗ। ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ଉତ୍ତର, 171,016 କିଲୋମିଟର। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି? ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ ଆରବି ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଥିବାରୁ।